ସେଥର ଥିଲା ବାଲେଶ୍ୱର ଉପରେ ସାରା ଓଡ଼ିଶାର ନଜର, କାରଣ ସେଠୁ ସବୁ ଥିଲା ଗୋଟେ ସୁରିଲା ସ୍ୱର। ତାପରେ ବଲାଙ୍ଗୀର, ଯେଉଁଠି ଉଇଲା ଗୋଟିଏ ତାରା, ଗୀତରେ ଝୁମିଲା ଆଉ ଝୁମେଇଲା ଓଡ଼ିଶା ସାରା। ନୂଆ ଗୋଟେ ସ୍ୱର ଶୁଭିଲା ଢେଙ୍କାନାଳରେ, ଆମେ ବି କମ୍ ନୁହେଁ କହିଦେଲା ଗୀତରେ ଗୀତରେ। ଆଉ ଜଣେ ନିରବ ସାଧକ ସୁରର, ଯାହା ପାଇଁ ଗର୍ବ କଲା କଳାକ୍ଷେତ୍ର ଜଗତସିଂହପୁର। ଏଥର କୋଉ ଗାଁ କେଉଁ ସହର କୋଉଠୁ ଶୁଭିବ ସ୍ୱର ଭଏସ୍ ଅଫ୍ ଓଡ଼ିଶାର। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5 ଖୁବ୍ ଶୀଘ୍ର ଅଡିସନ୍ ଆପଣଙ୍କ ସହରରେ।